ଆଜିର ଏହି କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଅଛି। ଆଜି ଆମେ ଦଶମ ଶ୍ରେଣୀର ବନ୍ୟପ୍ରାଣୀ ପାଠ ବିଷୟରେ ପଢ଼ିବା। ଏହି ପାଠ ବିଷୟରେ ପୂର୍ବରୁ ବି ଆମେ କିଛି ନୋଟ୍ସ ଆଉ ଭିଡ଼ିଓ ଦେଖିଥିବୁ। ଏଇଟା ଆମର ଲାଷ୍ଟ ପୃଷ୍ଠା, 38, 39 ପୃଷ୍ଠାର ଯେଉଁ ପାଠଟା ରହିଛି, ସେଇ ପାଠ ବିଷୟରେ ଆମେ ଜାଣିବା। ପୂର୍ବ କାଳାଂଶରେ ଆମେ ଜାଣିଥିଲୁ ଯେ ଏହି ବନ୍ୟପ୍ରାଣୀମାନଙ୍କୁ ସଂଗୃହୀତ କରିବା ପାଇଁ ତାଙ୍କର ଗୋଟେ ଡେଟା କରାହେଇଛି। ସେଇ ଡେଟାକୁ ରେଡ୍ ଡେଟା ବୁକ୍ ବା ଲାଲ ତଥ୍ୟ ପୁସ୍ତକରେ ତାକୁ ସଂଗୃହୀତ କରିକି ରଖାଯାଇଛି। ସେଇ ଅନୁସାରେ ଆମର ବିଭିନ୍ନ ସ୍ଥାନରେ ଏହି ପଶୁପକ୍ଷୀ ବା ଉଦ୍ଭିଦମାନଙ୍କୁ ସଂଗୃହୀତ କରିବା ପାଇଁ ବିଭିନ୍ନ ଅଭୟାରଣ୍ୟ ଆଉ ଜାତୀୟ ଉଦ୍ୟାନ ଗୁଡ଼ିକର ଗଠନ କରାଯାଇଛି। ସେ ଭିତରେ ଆମର ବାଘମାନଙ୍କର ସଂରକ୍ଷଣ ପାଇଁ ବ୍ୟାଘ୍ର ପ୍ରକଳ୍ପ ଯୋଜନା କରାଯାଇଛି, ଯୋଉଟାକି ଆମର 27ଟି ଯୋଜନା ରହିଛି, ଯାହା ଆମର 14ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ସେଇ ଭିତରୁ ଆମର କିଛି ମୁଖ୍ୟ ପ୍ରକଳ୍ପ ଗୁଡ଼ିକ ରହିଛି, ସେଇ ଯୋଜନା ଗୁଡ଼ିକ ଆମେ ଦେଖିବା। ଯେମିତିକି ଆମର ଉତ୍ତରାଖଣ୍ଡରେ କର୍ବେଟ ବ୍ୟାଘ୍ର ପ୍ରକଳ୍ପ ଯୋଜନା ରହିଛି, ଉତ୍ତରପ୍ରଦେଶରେ ଦୁଧୱା, ସେଇଭଳିଆ ଆସାମର ମାନସ ବ୍ୟାଘ୍ର ପ୍ରକଳ୍ପ ଯୋଜନା, ଆନ୍ଧ୍ରପ୍ରଦେଶର ନମଦଫା, ମଧ୍ୟପ୍ରଦେଶର କାହ୍ନା, ଝାଡ଼ଖଣ୍ଡର ପଲାମୁ, ପଶ୍ଚିମବଙ୍ଗର ସୁନ୍ଦରବନ, ଓଡ଼ିଶାର ଶିମିଳିପାଲ, ତାମିଲନାଡୁର ସୁଦନ୍ତୁରାୟ, କେରଳର ପେରିୟାର, କର୍ଣ୍ଣାଟକର ବାନ୍ଦିପୁର, ମହାରାଷ୍ଟ୍ରର ମେଲଘାଟ, ରାଜସ୍ଥାନର ରଣଥମ୍ବର। ଏଇ ଏତିକି ଜାଗାରେ ଆମର ମୁଖ୍ୟ ବ୍ୟାଘ୍ର ପ୍ରକଳ୍ପ ଯୋଜନା କରାଯାଇଛି। ଏହା ସହିତ ଆମର ବିଭିନ୍ନ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ସବୁ ମଧ୍ୟ ରହିଛି, ଯୋଉଟାକି ଆମେ ଦେଖିବା ଏଠି ଜାମ୍ମୁ କାଶ୍ମୀରର ଡାଚିଗ୍ରାମ, ସେଇଟା ଆମର ଜାତୀୟ ଅଭୟାରଣ୍ୟ ଆକାରରେ ତାକୁ ବ୍ୟବହାର କରାଯାଇଛି ଏବଂ ସେଠାରେ ପଶୁପକ୍ଷୀମାନଙ୍କୁ ସଂଗୃହୀତ କରିକି ରଖାଯାଇଛି। ସେଠାରେ ଥିବା ପଶୁପକ୍ଷୀ ଗୁଡ଼ିକ ହେଉଛନ୍ତି କାଶ୍ମୀରୀ ମୃଗ, କଳା ଭାଲୁ ଆଉ କସ୍ତୁରୀ ମୃଗ। ସେଇଭଳିଆ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର କର୍ବେଟ, କର୍ବେଟ ଠାରେ ଆମର ଚିତା ବାଘ, ହରିଣ, ହାତୀ, ତେନ୍ଦୁଆ ମାନଙ୍କୁ ସଂଗୃହୀତ କରିକି ରଖାଯାଇଛି। ସେଇଭଳିଆ ଆସାମ, ଆସାମର ମାନସ, ମାନସ ଠାରେ ଆମର ହାତୀ, ଗଣ୍ଡା, ବନ୍ୟ ମହିଷ, ସମ୍ବର, ପାଣି ପାଣି ହରିଣ, ବରାହ, ବରାସିଂହ, ହୁଲକ ଗିବନ, ଲଙ୍ଗୁର, ତେନ୍ଦୁଆ, ଲମାଚିତା ଆଉ ଧନେଶ ପେଚା ଇତ୍ୟାଦି ମାନଙ୍କୁ ରଖାଯାଇଛି। ତାପରେ ଆମର ଉତ୍ତରପ୍ରଦେଶର ଦୁଧୱା, ଦୁଧୱା ଠାରେ ଆମର ସେମିତି ବାରାସିଂହା ଆଉ କୃଷ୍ଣ ହିରଣ ଏମାନଙ୍କୁ ରଖାଯାଇଛି। ତାମିଲନାଡୁର ମଧୁମଲାଇ ଠାରେ ହାତୀମାନଙ୍କୁ, ସେଇଭଳିଆ କର୍ଣ୍ଣାଟକର ନଗର ହବେଲିରେ ହାତୀମାନଙ୍କୁ, କେରଳର ୱାୟନାଡ ଆଉ ପେରିୟାର ଏ ଜାଗାରେ ଆମର ହାତୀମାନଙ୍କୁ ସଂଗୃହୀତ କରିକି ରଖାଯାଇଛି। ସେଇଭଳିଆ ଗୁଜରାଟର ଗିର୍, ଗିର୍ଟା ହେଉଛି ଆମର ତେଙ୍ଗୁଆ, ଚିତ୍ତଲ, ସମ୍ବର, ନୀଳଗାଈ ଏମାନଙ୍କୁ ଏବଂ ସିଂହମାନଙ୍କୁ ମଧ୍ୟ ଏଠାରେ ସଂଗୃହୀତ କରିକି ରଖାଯାଇଛି। ସେହିପରି ଆସାମ, ଆସାମର କାଜିରଙ୍ଗା ଠାରେ ଆମର ଗଣ୍ଡା, ବନ୍ୟ ମହିଷ ରହିଛନ୍ତି। ଅରୁଣାଚଳ ପ୍ରଦେଶର ନମଦଫା ଠାରେ ଗୌର, ବନ୍ୟ ମହିଷ, ଗୌରାଳ ଆଉ ତୈକନ ଏମାନଙ୍କୁ ସଂଗୃହୀତ କରିକି ରଖାଯାଇଛି। ସେହିପରି ଆମର କିଛି ପଶୁ ପକ୍ଷୀମାନଙ୍କୁ ମଧ୍ୟ ସେଇଭଳିଆ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଆଉ ଏହି ବ୍ୟବସ୍ଥାକୁ ପକ୍ଷୀ ବିହାର ରୂପେ ମଧ୍ୟ ସ୍ଥାପିତ କରାଯାଇଛି। ତନ୍ମଧ୍ୟରୁ ଆମ ଓଡ଼ିଶାର ଚିଲିକା, ରାଜସ୍ଥାନର ରଣଥାମ୍ବର, ତାମିଲନାଡୁର ବେଦାନ୍ତୁଗୁଲ ଆଉ କଲିଙ୍ଗର, ଏଠାରେ ପକ୍ଷୀମାନଙ୍କୁ ସଂଗୃହୀତ କରିକି ରଖାଯାଉଛି ଏବଂ ଏହା ଗୋଟିଏ ପର୍ଯ୍ୟଟନ କେନ୍ଦ୍ର ରୂପେ ମଧ୍ୟ ବ୍ୟବହୃତ ହେଉଛି। ସେଇଭଳିଆ ଆମର ବିଭିନ୍ନ ସ୍ଥାନରେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ସଂଗୃହୀତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ସବୁ କରୁଛନ୍ତି। ଏହାକୁ ଆମେ ଭଲ ଭାବରେ ପଢ଼ିବା ପାଠକୁ ଏବଂ ବୁଝିକି ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।